ବହୁତ ଖୁସି ଲାଗୁଥିଲା କାହିଁକି ନା ସୁଟିଂରେ ଯେତିକି ଆମେ ହାର୍ଡ଼ୱାର୍କ କରିଥିଲୁ ମୁଁ ଚେଷ୍ଟା କରିଥିଲି ମୋ କ୍ୟାରେକ୍ଟରକୁ ବହୁତ ଭଲସେ ପ୍ଲେ କରିବା ପାଇଁ କାହିଁକିନା ମୋ କ୍ୟାରେକ୍ଟର ଗୋଟେ ପୁଅର କ୍ୟାରେକ୍ଟର ଥିଲା। ସେଥିପାଇଁ ଚେଷ୍ଟା ପରେ ଆଜି ଯେତେବେଳେ ରେଜଲ୍ଟ ବାହାରିଲା, ଯେତେବେଳେ ପବ୍ଲିକ୍ ରିଭ୍ୟୁ ଦେଲେ କେମିତି ମୁଭି ହୋଇଛି, ଲୋକ ଯେତେବେଳେ କହିଲେ ମୁଭି ଭଲ ହୋଇଛି, ସେଥିପାଇଁ ବହୁତ ଖୁସି ଲାଗୁଛି। ଫେସ୍ ମିଶି ଯାଉଥିଲା ବୋଲି ଲୋକ କହୁଛନ୍ତି ଯେ ସିଦ୍ଧାନ୍ତ ସାର୍ଙ୍କ ପୁଅ ବୋଲି, ହେଲେ ସେଇଟା ଏମିତି ନୁହେଁ, ଏଇଟା କୋଇନ୍ସିଡ଼େଣ୍ଟ। ବହୁତ ଖୁସି ଲାଗୁଛି। ହଁ, ଯେହେତୁ ଏଇଟା ମୋର ଫାର୍ଷ୍ଟ ମୁଭି ଥିଲା ଏଇଟା, ଏବଂ ମୁଁ ସିଦ୍ଧାନ୍ତ ସାର୍ଙ୍କ ସହିତ କାମ କଲି, ଏବଂ ବହୁତ ଖୁସି ଲାଗୁଛି କାହିଁକିନା ସେ ଓଡ଼ିଶାର ଜଣେ ମେଗାଷ୍ଟାର, ତେଣୁ ବହୁତ ଖୁସି ଲାଗୁଛି। ଭଲ ହେଇଛି ଫିଲ୍ମ, ଫିଲ୍ମ ହେଇଛି, ବାପାଙ୍କର ସବୁ ମାନେ କ୍ୟାରେକ୍ଟରଟା ବହୁତ ଭଲ ଲାଗିଲା। ଓଭରାଲି ମୁଭି ଭଲ ଅଛି, ମୋତେ ଭଲ ଲାଗିଲା। ହଁ, ନିଶ୍ଚିନ୍ତ ବହୁତ ଭଲ ଥିଲା, କାରଣ ସିଦ୍ଧାନ୍ତର ନୋ ଡାଉଟ୍ ସିଦ୍ଧାନ୍ତ ମହାପାତ୍ର ଜଣେ ଭର୍ସାଟାଇଲ୍ ଆକ୍ଟର। ଯଦି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଆଜି 30 ବର୍ଷ ଯଦି ଆମେ ଦେଖିବା, ଯଦି ଲୋକମାନେ କାହାକୁ ଭଲ ପାଇବା ଦେଇଛନ୍ତି ସିଦ୍ଧାନ୍ତ ମହାପାତ୍ର, ନୋ ଡାଉଟ୍ ତାଙ୍କ ଆକ୍ଟିଂରେ ତ କେବେ ଆମେ ତାଙ୍କୁ କହିପାରିବାନି। ଆଣ୍ଡ ଇଟ୍ ୱାଜ୍ କମ୍ପ୍ଲିଟଲି ଏ ଡିଫରେଣ୍ଟ ଷ୍ଟୋରି, ଗୋଟେ ଓଡ଼ିଆ ଷ୍ଟୋରି, ଯେଉଁଟାକି ଲାଇଫ୍ରେ କେବେ ମୁଁ ଭାବିନଥିଲି ଯେ ଗୋଟେ ଓଡ଼ିଆର ଫ୍ଲେଭର ଥିବ। ବେସିକାଲି ଆଇ ଥିଙ୍କ ୟୁ ଆର୍ ଦ ସନ୍, ଆରେ ସୋ ବହୁତ ବଢ଼ିଆ ରୋଲ୍ କରିଛନ୍ତି, ଆଉ ବାପ ପୁଅ ରୋଲ୍ ବହୁତ ଭଲ ଲାଗିଲା, ସେଇଟା ତ ଖାସିୟତ ତାଙ୍କର। ସିଦ୍ଧାନ୍ତ ମହାପାତ୍ର କେବେ ବୁଢ଼ା ହେବେନି, ଆଉ ସିଦ୍ଧାନ୍ତ ମହାପାତ୍ର ଯେତେ ଦିନ ଯାଏଁ ଅଛନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରି ଆହୁରି ବହୁତ ଭଲ ଭଲ ମୁଭି ଦେବ ଆମେ ଆଶା କରୁଛୁ। ଆଉ ବେସିକାଲି ଆଉ ଦିସ୍ ୟଙ୍ଗଷ୍ଟାର ମୋତେ ଲାଗୁଛି ଫ୍ୟୁଚରର ଇଏ ଆଉ ଜଣେ ସିଦ୍ଧାନ୍ତ ମହାପାତ୍ର ଛିଡ଼ା ହେବ। ସୋ ଗଡ୍ ବ୍ଲେସ୍ ୟୁ ବେଟା। ନା, ବହୁତ ଖୁସି ଲାଗୁଛି ଆଜି ମୁଭି ଦେଖିଲା ପରେ ଯେ ଓଡ଼ିଆ ଇଣ୍ଡଷ୍ଟ୍ରି ଯେଉଁ ଟ୍ରେନ୍ ଗୋଟେ ଚେଞ୍ଜ ହେଇଛି, ଆମର ଦମନ ତାପରେ ପ୍ରତୀକ୍ଷା ତାପରେ ଆଜି ବାପା ସୁପରମ୍ୟାନ, ବହୁତ ଖୁସି ଲାଗୁଛି ଯେ ମୁଁ ଏକୁଟିଆ ବି ପଳାଇ ଆସିଛି, ଟାଇମ୍ ଫାଙ୍କା ମିଳିଲା ସନ୍ଡେ ଟାଇମ୍। ତା ଟ୍ରେଲର ଦେଖିଲା ପରେ ତାପରେ ଏଇ ଯେଉଁ ପିଲାଟା ବହୁତ ବଢ଼ିଆ ଆକ୍ଟିଂ, ଆଉ ସିଦ୍ଧାନ୍ତ ମହାପାତ୍ର ଯିଏ ତ ଆମ ଚାଇଲ୍ଡହୁଡ଼ର ହିରୋ, ସଦାବେଳେ ଆମେ କ୍ଲାସ୍ ସ୍କୁଲରେ ପଢ଼ିଲାଠୁ ତାଙ୍କୁ ଦେଖି ଆସିଛୁ ବହୁତ ଭଲ ଭାବରେ, ଆଜି ତାଙ୍କ ଆକ୍ଟିଂ ଏକ୍ସିଲେଣ୍ଟ, ନୋ ଡାଉଟ୍। ବହୁତ ଖୁସି ଲାଗୁଛି ମୁଭି ଦେଖିଲା ପରେ, ଆଉ ୟା ଭିତରେ ଗୋଟେ ଲେଖା ହେଉଛି ଫ୍ୟାମିଲିର ବଣ୍ଡିଂଟା, ଇମୋସନ୍ ତା ଭିତରେ ଅଛି, ତା ଭିତରେ କିଛି ଏମିତି କିଛି ନାହିଁ ଯେ ଆଜି ଆମେ ଯେଉଁ ଭଳିଆ ପିଲାମାନେ ବୁଲୁଛନ୍ତି ସେ ଟାଇପ୍ର କିଛି ନାହିଁ, ପୁରା ଇମୋସନ୍ ଫୁଲ୍ ଫ୍ୟାମିଲି ଇମୋସନ୍। ଆଉ ୱି ଆର୍ ସୋ ହାପି, ଯେଉଁମାନେ ଆସୁଛନ୍ତି ସମସ୍ତେ ବହୁତ ଖୁସି ଅନୁଭବ କରିଥିବେ ଏଇଟା ଦେଖିଲା ପରେ, ଆଉ ବାପା ସୁପରମ୍ୟାନ୍ ରିଅଲି ସୁପରମ୍ୟାନ୍, ନୋ ଡାଉଟ୍। ବହୁତ ଖୁସି ଲାଗୁଛି, ଥ୍ୟାଙ୍କ ୟୁ ଟୁ ଅଲ୍। ବହୁତ ହିଁ ଭଲ ଲାଗନ୍ତି, ମୋର ଫେଭରେଟ୍ ହିରୋ, ବହୁତ ଭଲ ଲାଗେ ତାଙ୍କ ଆକ୍ଟିଂ, ରିଅଲି ବହୁତ ଭଲ ଲାଗେ। ୟେସ୍, ବହୁତ ୟଙ୍ଗ ଲାଗନ୍ତି ଆଉ ଭଲ ବି ଲାଗନ୍ତି, ତାଙ୍କ ଆକ୍ଟିଂରେ ମାନେ ରିଏଲିଟି ଥାଏ, ସବୁ କିଛି ଭଲ ଲାଗେ ତାଙ୍କର ଆକ୍ଟିଂ, ବହୁତ ଭଲ କରିଛନ୍ତି, ବହୁତ ଭଲ ହଁ ଭଲ ଲାଗୁଛି, ବହୁତ ଭଲ। ହଁ, ରିଏଲରେ ଲାଗୁଛି ତାଙ୍କରି ପୁଅ, ବାପା ପୁଅର ମାନେ ଆକ୍ଟିଂଟା ବହୁତ ଭଲ ହେଇଛି, ବହୁତ ବହୁତ ରିଲେଟ୍ କରିପାରିଲୁ ଆମେ, ରିଏଲି ବାପା ମାନେ ରିଏଲି ସୁପରମ୍ୟାନ୍, ତାଙ୍କ ପିଲାଙ୍କ ପାଇଁ ସେ କିଛି ବି କରିପାରିବେ। ଆସିଲା ଫିଲିଙ୍ଗସ୍ ଆସିଲା, କାରଣ ରିଏଲି ବାପା ମାନେ ସେତିକି କଷ୍ଟ କରନ୍ତି ତାଙ୍କ ପିଲାମାନଙ୍କ ପାଇଁ। ୟେସ୍, ସମସ୍ତଙ୍କ ପାଇଁ, ମୋ ପାଇଁ ନୁହେଁ, ମୁଁ ଭାବୁଛି ଦୁନିଆରେ ସମସ୍ତଙ୍କର ବାପା ତାଙ୍କ ଛୁଆମାନଙ୍କ ପାଇଁ ସୁପରମ୍ୟାନ୍। ହଁ, ଆକ୍ଚୁଆଲି ଟିକେ ଇମୋସନାଲ ଫିଲ୍ ହେଲା, ବହୁତ ବଢ଼ିଆ ହେଇଛି ଫିଲ୍ମଟା ଆକ୍ଚୁଆଲି। ତ ମୁଁ କହିବି ଯେ ସମସ୍ତେ ଆସିକି ଦେଖନ୍ତୁ ଏଇ ମୁଭିଟା, ଆକ୍ଚୁଆଲି ମାନେ ନିଜ ମାନେ ବାପା ମାଆ ଆମ ପାଇଁ କେତେ କଷ୍ଟ କରୁଛନ୍ତି, ମାନେ ବାପା ମାଆଙ୍କର ମହତ୍ତ୍ୱ ଆମ ପାଇଁ କ'ଣ ଅଛି ଜିନିଷଟା ଜାଣିବା ପାଇଁ, ମାନେ କେହି ତ ବେଳେବେଳେ ଆମେ ବି ଇରିଟେଟ୍ ହେଇ କିଛି ନା କିଛି କହିଦେଉଛୁ ଆମ ବାପା ମାଆଙ୍କୁ, ଷ୍ଟିଲ୍ ଦେନ୍ ସେ ଜିନିଷଟା ପଛରେ ଅନୁତାପ ହୁଏ, ବଟ୍ ସେ ଜିନିଷଟା ମାନେ ପୁରା ରିଏଲ ଫିଲିଙ୍ଗସ୍ ଆସିଗଲା ଆକ୍ଚୁଆଲି, ବହୁତ କାନ୍ଦ ଲାଗିଲା ଜିନିଷଟା। ତ ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଆସିକି ଦେଖନ୍ତୁ ଏ ଫିଲ୍ମଟା, ଆଉ ମାନେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଯେତେ ବି ଫିଲ୍ମ ଆସୁଛି ଏବେ ବହୁତ ଭଲ ଫିଲ୍ମ ଆସୁଛି, କିନ୍ତୁ ଏଇଟା ସବୁ ଫିଲ୍ମ ଅପେକ୍ଷା ବହୁତ ବଢ଼ିଆ ଲାଗିଲା। ଆଉ ବର୍ତ୍ତମାନ ମାନେ ଆମ ଏଜ୍ର ୟଙ୍ଗ ଏଜ୍ର ସବୁ ପିଲାମାନଙ୍କୁ କହିବି ଯେ କିଛି ବି କଥାରେ ଆମ ବାପା ମାଆଙ୍କ ଉପରେ ଯେବେ ବି ଚିଡ଼ି ଚିଡ଼ି ହେଉଛନ୍ତି ସେସବୁ ଜିନିଷ ଛାଡ଼ନ୍ତୁ, ଆଉ ଏ ଫିଲ୍ମ ଥରେ ଆସିକି ଦେଖନ୍ତୁ, ହଲ୍ରେ ଆସିକି ଦେଖନ୍ତୁ, ଆଉ ନିଜେ ଜାଣିପାରିବେ କ'ଣ ରହିଛି ଜିନିଷଟା। ମୁଁ ତ ପ୍ରତିଟି ମୁମେଣ୍ଟରେ ମାନେ ବାବାଙ୍କୁ, ମୁଁ ଏବେ ଭୁବନେଶ୍ୱରରେ ରହୁଛି, ଗାଁରୁ ଆସି ଦୂରରେ ଅଛି, ଏଠି ଏଭ୍ରି ଟାଇମ୍ରେ ମୁଁ ମାନେ ବାବାଙ୍କୁ ମିସ୍ କରେ ଚାନ୍ସ, କାହିଁକିନା ପ୍ରତିଟି ଟାଇମ୍ରେ ବାବାଙ୍କ ସହିତ ମାନେ ଆଉ ସେ ପ୍ରତି ସମୟରେ ମନେ ପଡ଼େ। ବାବା ସଦାବେଳେ ପଢ଼ାପଢ଼ି କଥା ପଚାରନ୍ତି, ଖାଇବା କଥା ପଚାରନ୍ତି, ବେଳେବେଳେ ମନେ ପକାଏ ନା ବାବାଙ୍କ ସାଙ୍ଗରେ ବସିକି ଖାଏ, ବାବା ସଦାବେଳେ ପଚାରନ୍ତି କ'ଣ ପଢ଼େଇଲୁ କ'ଣ ନାହିଁ, କିଛି ସବୁ ଜିନିଷ ବେଳେବେଳେ ମନେ ପଡ଼େ, ମାନେ ବହୁତ କଷ୍ଟ ଲାଗେ ଯେ ମାନେ ବହୁତ ଦୂରରେ ଅଛି, ବାବାଙ୍କ ପାଖରୁ ବହୁତ ଦୂରରେ ଅଛି। ନାଇଁ, ମୁଁ ଏତିକି କହିବି ଯେ
दिन ना दिन बाबा मुझे स्वप्न पूरण करके देखे गोटे फिजिक्स लेक्चर है सियोर देखे सुपर सुपर सारंग एक्टिंग बहुत बढ़िया है आउ दमन प्रतीक्षा से लेवल सिनेमा है बापा सुपरमैन ये सुपर है बहुत एक्साइटमेंट लगला बहुत दिन पर मैंने पुणी ओडिया तरह ट्रेंड चलला मैंने दमन पर प्रतीक्षा लोक भावती आपर आ कि आसन से लेवल सिनेमा है हाँ मु समस्त को रिक्वेस्ट करी जो ओडिया फिल्म बहुत भल ना कॉपीराइट हो सब समस्त कहते कि समस्त रिक्वेस्ट करी थरे एटलिस्ट आसिक देखते तापर समीक्षा करेंगे हाँ निश्चय निश्चय आउ सब पुओपाई ता बापा सुपरमैन लुह न बाहर हृदय पूरा कांदिया कांदिया परिस्थिति रे थिला हाँ मुझे शेयर करा चाहिए जे गोटे पुओपाई ता बापा हूँ रियल मैन आ रियल हीरो आ सुपरमैन सो थैंक यू भुवनेश्वर हम हर्बल होली खेल चलतु समस्त मनरे स्नेहर रंग भरीदे प्राकृतिक रंग नुह प्रकृति आमको जो सब प्राकृतिक संपद देनियोग करें समस्त खेल हर्बल होली मो सहित एवं बॉलीवुड सेलिब्रिटी आउ हॉलीवुड सेलिब्रिटी सहित आम समस्ते मिसिकी एथर सेलिब्रेट करिबा हर्बल होली आसंता 7 तारीख मार्च मासरे होटल कलिंग अशोक रे आम समस्ते मिसिकी हर्बल होली को एंजॉय करिबा।